ନେତ୍ରାର ଗୋଟେ ସର୍ଟ ରହିଲା, ଲଗାଉଛି ସେପଟୁ କାଟିଦେବ, ସେ ସର୍ଟଟା ଛାଡ଼ିନି। ବର୍ତ୍ତମାନ ଇଏ ଗଲା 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 ଟାଇଟ୍ରେ ତୁ ସେମିତି ଲଗେଇଚାଲିଥା ଲଗେଇଚାଲିଥା, ସବୁ ଟାଇଟ୍ରେ ଖାସ୍ ଉଡ଼ା ଯାଉଛି। ପୋଲିସ ବାଲା କିନ୍ତୁ ତୋତେ ଟର୍ଚର୍ କଲା, ପିଟିଲା, ଇଏ କଲା, ସିଏ କଲା, ସେଗୁଡ଼ା ଗଲା, ସେଗୁଡ଼ା ତୋତେ ଡିଷ୍ଟର୍ବ କରିଦେଉଛି। ଯାହା ଆଇନ ଆଖିରେ ଭୁଲ ସେଟା ମୋ ଆଗରେ ଠିକ୍ ହେବ କେମିତି? ଯାହା ଆଇନ ଆଖିରେ ଭୁଲ ସେଟା ମୋ ଆଗରେ ଠିକ୍ ହେବ କେମିତି? ଚାଲିଛି ସେଠୁ ଭବାନୀ ଯାଇ କହିବ ବିଷ୍ଣୁ କ୍ଷୀର ନେ। ଓକେ ଓକେ, ସେଇ ମୁଡ଼ରେ ଥା, ସେଇ ମୁଡ଼ରେ ଥା, ସେଇ ମୁଡ଼ରେ ଥା। ବର୍ତ୍ତମାନ ବାହାର କଲା ବୋତଲ, ବୋତଲ ବାହାର କରି ଢକୁ ପିଇଗଲା ପିଇଗଲା ପିଇଗଲା। ତୁ ଆଖି ଅନେଇ ଥା, ଆଖି କିଛି ରିଆକ୍ଟ ନାହିଁ, ଦେଖୁଛି ମାଟା ସେଠି ଠିଆ ହୋଇ ଗୋଟେ ବୋତଲ ନିଅ।